ସକାଳର ଜଳଖିଆ ହେଉ କି ରାତିର ଭୋଜନ, ଆଜି ବନାନ୍ତୁ ଏମିତି ନରମ ଆଉ ସୁଆଦିଆ ଆଳୁ ପରଠା। ଥରେ ଖାଇଲେ ପୁଣି ମାଗିବେ। ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ବନାଇବା ଏମିତି ଏକ ସୁଆଦିଆ ଏବଂ ନରମ ଆଳୁ ପରଠା, ଯାହା ସକାଳର ଜଳଖିଆ ହେଉ କି ରାତିର ଭୋଜନ ସବୁବେଳେ ପରଫେକ୍ଟ। ଆଉ ସବୁଠାରୁ ଭଲ କଥା, ଏହା ବନାଇବା ଅତି ସହଜ। ପ୍ରଥମେ ଏକ ପାତ୍ରରେ ଗହମର ଅଟା ନେବା, ସେଥିରେ ଅଳ୍ପ ଲୁଣ, କିଛି ଜୁଆଣି ପକାଇ ଅଳ୍ପ ଅଳ୍ପ ପାଣି ଦେଇ ଚକଡ଼ି ଦେବା। ଏଥିରେ କିଛି ରିଫାଇନ୍ ତେଲ ଦେଇ ଗୋଳେଇ ଘୋଡ଼େଇ 10 ମିନିଟ୍ ରଖିଦେବା। ଏହାପରେ ଆସନ୍ତୁ ପ୍ରସ୍ତୁତ କରିବା ଆଳୁ ଚକଟା। ଏବେ ଚାଲନ୍ତୁ ପରଟାର ମୁଖ୍ୟ ଅଂଶ ଆଳୁର ପୁର ପ୍ରସ୍ତୁତ କରିବା। ପ୍ରଥମେ କିଛି ସିଝା ଆଳୁକୁ ଭଲ ଭାବରେ ଚକଡ଼ି ନେବା। ଆଳୁରେ ବଡ଼ ବଡ଼ ଗୋଟା ରହିଲେ ପରଟା ବେଲିବା ସମୟରେ ପୁର ବାହାରି ଆସିପାରେ, ତେଣୁ ଆଳୁକୁ ଭଲ ଭାବରେ ଚକଡ଼ିବା। ଏଥିରେ କିଛି କଟା ପିଆଜ, କଞ୍ଚା ଲଙ୍କା, କିଛି କଟା ରସୁଣ, କୋରା ଅଦା, ଧନିଆ ପତ୍ର ପକାଇବା। ମସଲାରେ କିଛି ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହେଙ୍ଗୁ। ଯେହେତୁ ମୋ ପାଖରେ ଆମଚୁର ପାଉଡ଼ର ନଥିଲା, ମୁଁ ଆଦେହରେ ଫାଳେ ଲେମ୍ବୁ ଚିପୁଡ଼ି ନେଇଛି। ଭଲ ଭାବରେ ଏହାକୁ ଗୋଳାଇ ନେବା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ପରଟା। ମୁଁ ଆପଣଙ୍କୁ 4ଟି ଉପାୟରେ ଆଳୁ ପରଟା ଶିଖାଇବି। ପ୍ରଥମେ କିଛି ଅଟା ଗୁଳାରୁ ନେବା, ତାହାକୁ କଟୋରୀ ପରି ହାତରେ ସେପ୍ କରିଦେବା। କରିସାରିଲା ପରେ ମଝିରେ ଷ୍ଟଫିଂ ଦେବା। ଆଳୁ ପୁରୀକୁ ଦେଇକି ଚାରିପଟୁ ସମାନ କରିଦେବା। ସମାନ କରିସାରିଲା ପରେ ଏହାକୁ ଆମେ ବେଲି ପକାଇବା। କିଛି ଶୁଖା ଅଟା ନେଇ ବେଲିବା। ଚାରିପଟୁ ସମାନ ଭାବରେ ବେଲିବା। ଦେଖନ୍ତୁ ଗୋଲ ପରି ବେଲି ହୋଇଯିବ ଏବଂ ଆପଣଙ୍କର କେଉଁଠି ବି ନା ପରଟା ଫାଟିବ ନା ଷ୍ଟଫିଂ ବାହାରିବ। ଏହାପରେ ତାୱାକୁ ଗରମ କରି ଆମେ ଆଳୁ ପରଟାଟିକୁ ଆଗ ଶୁଖିଲାରେ ଦୁଇ ପଟୁ ସେକିଦେବା। ସେକି ହୋଇସାରିଲା ପରେ ଏଥିରେ ଟିକେ ରିଫାଇନ୍ ତେଲ ଦେଇ ଦୁଇ ପଟୁ ପୁଣି ସେକିବା। ଦେଖିବେ ଦୁଇ ପଟୁ ଯେମିତି ବାଦାମୀ ରଙ୍ଗର ହେଇ ସେକି ହୋଇଯିବ, ତ ଆମର ଆଳୁ ପରଟାଟି ପ୍ରସ୍ତୁତ ହୋଇଗଲା। ଇଏ ହେଲେ ଗୋଟେ ଉପାୟ। ଯଦି ଆପଣ ଏମିତି ଷ୍ଟଫିଂ ଦେଇ ଆଳୁ ପରଟା କରିପାରୁନାହାନ୍ତି, ଏବେ ଆମେ ସେକେଣ୍ଡ ପ୍ରୋସେସରେ ଆଳୁ ପରଟାଟିକୁ କରିବା। ପ୍ରଥମେ କିଛି ଅଟା ଗୁଳା ନେବା, ତାହାକୁ ବେଲି ଦେବା। ବେଶୀ ବଡ଼ କରି ବେଲିବେନି, ଛୋଟ ରୁଟି ପରି ବେଲିବେ। ବେଲି ସାରିଲା ପରେ ଏହାର ମଝିରେ ଆମେ ଆଳୁ ପୁରଟିକୁ ଦେବା। ଦେଖନ୍ତୁ ଆପଣ ଯେତେ ଷ୍ଟଫିଂ ଚାହିଁଲେ ବି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଅଟା ଚକଟାଟି ଟିକେ ନରମ ହେଇଥିବା ଦରକାର। ଯଦି ଆପଣ ଟାଣରେ ଚକଡ଼ିବେ ତ ଏହା ଭରିଲା ପରେ ଫାଟିଯିବ, ବେଲିଲା ବେଳେ ରୁଟିଟି ଫାଟିଯିବ। ଦେଖନ୍ତୁ ମଝିରେ ମୁଁ ଷ୍ଟଫିଂ ଦେଇଦେଲି, ତାପରେ ତାକୁ ସବୁ ଚାରିପଟ ଯାକ ଏକାଠି କରିଦେଲି। ସେ ବନ୍ଦ ବି ହେଇଗଲା। ତାପରେ ଏହାକୁ ଆମେ ଗୋଲ କରିକି ବେଲି ଦେବା। ବେଲିଲା ବେଳେ ବି ଆମର ଆଳୁ ପରଟାଟି ଫାଟିବନି। ସେମ୍ ପ୍ରୋସେସରେ ଆପଣ ବି କରିପାରିବେ। ବେଲି ସାରିଲା ପରେ ଏହାକୁ ବି ମୁଁ ତାୱା ଗରମ କରିବି। ଗରମ କରିସାରିଲା ପରେ ଆଗ ପରଟାଟିକୁ ଦୁଇ ପଟୁ ଶୁଖିଲାରେ ସେକିବି। ସେକି ହେଇସାରିଲା ପରେ ରିଫାଇନ୍ ତେଲ ଦେଇ ସେକିବି। ଏ ପରଟାଟି ବି ଆମର ହେଇଗଲା। ଦେଖନ୍ତୁ କେଉଁ ପଟୁ ଫାଟୁନି ବି, ସେକିଲା ବେଳେ ବି ଫାଟୁନାହିଁ, ପରଟାଟି ଫୁଲା ଫୁଲା ବନୁଛି। ଯଦି এই ଦୁଇଟି ଉପାୟରେ ଆପଣ ନ କରିପାରୁଛନ୍ତି, ଥାର୍ଡ଼ ଉପାୟରେ ଆପଣ କରିପାରିବେ। ରୁଟିଟିକୁ ଭଲ ଭାବରେ ବେଲି ଦେବେ। ମଝିରେ ଆମେ ଷ୍ଟଫିଂଟିକୁ ଦେବା। ଏଇଟା ଆମେ ବନେଇବା 3 କଣିକିଆ ଆଳୁ ପରଟା। ଆମେ ଗୋଲ ପରଟା ବନେଇଲେ, ଏଇଟା ଆମେ 3 କଣିକିଆ ବନେଇବା। ମଝିରେ ଷ୍ଟଫିଂ ଦେଇ 3 ପଟୁ ଏହାକୁ ଫୋଲ୍ଡ କରିଦେବା, ଯେମିତି ଆଳୁ ପୁରଟି ମଝିରେ ରହିଯିବ। ଦେଖନ୍ତୁ ଦୁଇ ପଟୁ ଫୋଲ୍ଡ କଲି, ତଳପଟୁ ବି ଫୋଲ୍ଡ କରିଦେଲି। 3 କଣିକିଆ ହେଇଗଲା। ଆକୁ ଟିକେ ଆମେ ବେଲି ଦେବା। ଯେହେତୁ ମୋଟା ହେଇଯାଇଛି, ପତଳା କରି ବେଲି ଦେବା। ତାପରେ ଆକୁ ବି ମୁଁ ଭଲ ଭାବରେ ସେକିଦେବି। ଏବେ ହେଲା ଫୋର୍ଥ ପ୍ରୋସେସ୍। ରୁଟିଟିକୁ ଭଲ ଭାବରେ ଫ୍ଲାଟ୍ କରି ବେଲି ସାରିଲା ପରେ ଗୋଟେ ସାଇଡ଼୍ରେ ଆମେ ଷ୍ଟଫିଂ ଦେବା, ଆର ସାଇଡ଼୍ଟିକୁ ଫୋଲ୍ଡ କରିଦେବା। ଏଇଟା ହେଲା ଫୋର୍ଥ ପ୍ରୋସେସ୍। ଆପଣ ଯେଉଁ ପ୍ରୋସେସ୍ରେ ବି ଚାହିଁଲେ ଆଳୁ ପରଟା ବନେଇ ପାରିବେ। 4ଟା ପ୍ରୋସେସ୍ ମୁଁ ଆପଣଙ୍କୁ କହିଲି। ଆପଣ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ କେମିତି ହେଲା ମୋତେ ଆପଣଙ୍କର ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ତାହେଲେ ବନ୍ଧୁମାନେ, ଆପଣମାନେ ନିଶ୍ଚୟ ଏହି ଆଳୁ ପରଟା ଘରେ ଥରେ ବନାଇ ଦେଖନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ପରିବାର ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ସହଜ ଓ ସୁଆଦିଆ ରେସିପି ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ